बर्तमान कुआ जाऊच इने सीढ़ी माँ आगे कुआड़े जाऊच मत डाक कुआड़े आइल चाइनीज टोका सब जाक नेपाली चाइनीज सब जगह आउ लोकनाथ मंदिर 600 टका सब जगह गोटे जोड़े नुआ हाँ भाई पेगा भाई आमर गोटे झील देखा जाऊँ झील मिलूनी जय महावीर आगुआ पड़े सी कौन सेल्फी ले जाऊँ कौन आ पचर आउ गाड़ी सब लोकनाथ मंदिर सब जगह लोकाल उठी जाए लोकाल किसी ना लोकनाथ मंदिर लोकनाथ मंदिर दोकान किसी ना सब दोकान सब उठी आइसक्रीम दोकान अलिगे लगले पार्टी सब आई मानवीय दोकान भी पड़ी गोगोल पड़ी मानवीय पड़ी दलिया पड़ी आइसक्रीम पड़ी सिंदूर दोकान भी पड़ी सिंदूर दोकान भी पड़ी कौन ए भगवान हाँ एपटे रास्ता भाई खाल डिपो टे रही आर रास्ता पड़े चंदनपुर देखिए पड़े अधिक रास्ता पड़े हाँ आइला से आस भांग भांग पीछे पिला सब चाउली चाउली सब ये पिला सब मालिक आमर कहले मालिक कहले आमर ये चल मालिक जाऊ आम मालिक सी बोटी बोटी मालिक आमर पचर बही खाली झील मालिक गोटे झील मिलूनी टोटल मालिक मालिक अरे मुझे गोटे आई बोधे गाधे नईटे अच्छी से पोखरी डाण को देखिलु एटू बाँ को बाँ की हाँ हाँ गाँ गोटे गाँव गोटे बाउली पड़ी आम मो भाई चल ना वीडियो कर खरा कमिल परा आमर गोटे टोका पलैली
ଯେ ଆମର କୋଉଥିରେ 89 ଭାଙ୍ଗଟା ହବ, ଡାଲେମାଟା ହବ, ଆଉ କଣ ହବ? ଶାଗଟା ହବ, ଭାତଟା ହବ, ଡାଲିଟା ହବ, ମହାବୀରଙ୍କ ଦର୍ଶନ ହବ, ପୁରା ବଟା ହବ, ପୁରା ଦୀପ ଜଳିବ, ନଈରେ ଟିକେ ଗାଧୁଆଟେ ହବ, ନଈରେ ପୁରା ଗାଧୁଆଟେ ହବ, ଭାଙ୍ଗ ଟିକେ ପିଆ ହବ, ମୋ ନନ୍ଦ ଟିକେ ହବ। ଆରେ ଆମ ମାନଙ୍କୁ ଦେଖେନି ତିନି ଆମେ ଯାଉଛୁ କୋଉଠି ମନ ପଡୁନି ମୋର ରହିଛ ଶିଡି ମହାବୀର ଆମେ ଯାଉଛୁ ଦର୍ଶନ କରିକି ଆସିବା ଆଉ ଭାଙ୍ଗ ଫାଙ୍ଗ ଟିକେ କରି ଗାଧୁଆ ପାଧୁଆ କରି ସରବତ ଫରବତ ପିଇକିରି ଡାଇରେକ୍ଟ ଦୀପ ଫୀପ ବସିକି ଦର୍ଶନ ଫର୍ଶନ କରି ଠାକୁରଙ୍କୁ ହଜିଯିବା ଟିକେ ଆଉ ହଜିକିରି ଆସିବା ହେଲା ହଜିଲେ ପୁଣି ଲୋକନାଥ ମନ୍ଦିର ହଜିବା ଆଉ ଆସନ୍ତୁ ସାର୍ ମାନେ ମୁଁ ସେଇଟା ଚାଲିନି ନା ଆସିବା ଆଉ ଦେଇଦିଅ ପୁଣି କୁଆଡେ আস্তে बाँको चाहिए टोका परा चपेल जगत बाटा एडी करिवो ना वीडियोटा वीडियो पिला सब करेंगे आमर सब कौन अच्छा सब हम मंदिर दर्शन जोड़े गाड़ी आम पछरे बाबू मैंने देखते सार पिटी हो गाड़ी एकाथरे जगह भाया देख जगह भाया फेरिले ये ये से भाई चलो पिला ने दर्शन कर सीढ़ी मार वीडियो सब वीडियो कौन कर चल ना मोर कौन अच्छी अरे आसे
कौन होगी हाँ करू 100 टଙ୍କା पुआ अच्छी रे मुझे 20 देती से 20 देती ना ए महावीर दर्शन करिकी कांडगदा पाखु जीवु नांज देखिबू नांज केमिति 2.5 किलोमीटर नांज तांकर सेपटे 2.5 पाउदरे से सेते बाट को आइसंती हे नांगुड़टे सेठी अछंती देखंतु देखि देखि आसी नांगुड़टा एमिति नांगुड़ आज्ञा रहिली महावीर तमरे आज 12 आज जा करिवो खेल जय महावीर ସେଇଠିକି ଯାଇକି ଦର୍ଶନ କରିକି ଆସିବା ନା ଶୁଣନ୍ତୁ କିମ୍ବଦନ୍ତୀ ବଟ ନା ଆମ ଜେଜ ବସିବା କାଳ କେହି କହିପାରୁନାହିଁ ଏପଟେ ଇଏ ଯେଉଁ ଗୋଟେ ଇଏ ଗୋଟେ ପହଣ୍ଡି ଥିଲା ଏଇ ଯେଉଁ ପୋତା ହେଇଛି ଗୋଟେ ପହଣ୍ଡି ଥିଲା ସେପଟେ ତାକୁ ଖୋଳି ଖୋଳି ଆସିଲା ବେଳକୁ ତା ଲାଞ୍ଜରେ ମାନେ କୋଦାଳ ଗଇଁତି ପଡ଼ିଲା ବୋଲି ନାଙ୍ଗଳ ଖଣ୍ଡିଆ ଗୋଟେ ବ୍ଲକଟ ଗୁଡ଼ା ବୋହିଗଲା ମାନେ ଆମେ ଦେଖିନୁ କାହିଁ କହୁଛୁ ଆମ ଜେଜକୁ କିଛି ଜଣ କହୁ ବଡ଼ ପଣ୍ଡାକୁ ସ୍ୱପ୍ନ ହେଲା ମୁଁ ଯାଉଥିଲି ବରୁଣୀ ପର୍ବତ ଆଉ ମୋ ଲାଞ୍ଜଳରେ ମନାପୁର ଇଏ କରିଦେଲା ମନାପୁର ମୁଁ ସେଇଠି ରହିଲି ଆଉ ସିଆଡ଼େ ଯାଇପାରିବି ବଡ଼ ପଣ୍ଡାକୁ ସ୍ୱପ୍ନ ହେଲା ବଡ଼ ପଣ୍ଡା ସେଠି ରହିଲା ଏଠି ତା ଲାଞ୍ଜଳରେ ସେଠି ପୂଜା ହେଉଛି ସେ ପାଣି ଛାଡ଼ିଲେ ତ ରାମ ଲକ୍ଷ୍ମଣ ସୀତା ବର୍ତ୍ତମାନ ସେ ଲାଞ୍ଜ ଦିହରେ ଯେତେ ଯେତେ ଖୋଳା ହେଲା ସେତେ ସେ ବାହାରିଲା ଜାଗାଟା ହାଣି ଦେବାରୁ ରହିଗଲେ ଇଆଡ଼େ ସେ ଛାଡ଼ିଦେଲେ ସେ ଜାଗାଟା ଏମିତି ଉଠିକିରି ଲାଞ୍ଜ ସେ ସ୍ୱପ୍ନ ନେଲେ ସେଇଠି ତ ଫୁଲମାଳ ସେଇ ଯାକେ ଲାଞ୍ଜ ଉଠିଲେଣି ସେଇ ଯାଏ ଫୁଲମାଳ ହେଉଛି ଏଠି ବହୁ ଫଙ୍କସନ୍ ହେଉଛି ବହୁ ପ୍ରକାର ମଗା ଯାତ୍ରା କରୁଛନ୍ତି ସେଇଠି ଯାଇକି ମୁଣ୍ଡିଆ ମାରିକି ଆସିଲେ କିଛି ଅସୁବିଧା ନାହିଁ ନାହିଁ ପାଣି ଆସି ବଡ଼ ଦେଇଦେବ ସେଠି ବଡ଼ ଦେଇଦେବ ଆଉ ଇଏ ବିଖ୍ୟାତ କଥା ଠାକୁର ଇଏ କହିଲା ବେଳେ ସବୁ ପାଣି ପବନ ସେଇଠି ଯାଇକି ଆସିବ ସେଠି ମନ୍ଦିର ହେଉଛି ସେ ମନ୍ଦିର ଫାଉଣ୍ଟେନ୍ ପଡ଼ିଛି ସେ ଦାଣ୍ଡ ସ୍ୱାଭାବିକ କଥା ସବୁ ମୁଁ ଯାଉଛି ତମେ ବୁଲି ବୁଲି କହିଲ ଏପଟେ ଆଇଲ ଆମ ମଉସା ମାଉସୀ ଗଲେ ସବୁ ଠିକଣା ସବୁ ଜାଣିଥିଲେ ଆମକୁ କହିଲେ ସେମାନେ କେଉଁ ଉଡ଼ାଇଲେ ଏଇ ଆମର ଆଉଛନ୍ତି 3ଟା ଟୋକା ବର୍ତ୍ତମାନ ମା ବି ଦର୍ଶନ କରିକି ଆଉଛନ୍ତି ଗାଡ଼ି ଧରି ଆଉ ଗୋଟେ କାହା ଗାଡ଼ି କିଏ ଜାଣି ନା ଆମ ଗାଡ଼ି ସିଏ ନୁହଁ ପିଲା ଗାଡ଼ି जोड़ी फुल अच्छी नांगुड़ से ना सिग्नाल दिए आम आगु आइला बेलू खाली नांज थे चारिपट पाचेरी बुलूला तापर से पैसा रेजा पैसा पड़ी सब आइले जय तुम्हें बुली जाओ टिके पानी टी छिंची जाओ ସେଇଠି ପାଣି ଛିଞ୍ଚିବ ନା ଏଇଠି ସେଇଠି ଗଲେ ତ ଓଦା ହବ ମତେ ଏ ସେଇପଟୁ ଯାଅନି ଦେବୁ କ୍ୟାମେରା ଧରି ଛୋଟିଆ ହେଇଥିଲା ଏବେ ଦେଖୁନ ପାଣି କରି କୁଣ୍ଡ କରି କେଡ ଉଡେଇଗଲା ଏ ପେଗା ଯା ନା ହଁ ପଡି ଯିବୁ ଛୋଟ ପିଲା ଟା ଲେଭେଲ ମାନେ ପାଣି ନ ରହିଥିଲେ ପରଫେକ୍ଟ
ଟିକେ ଆସିଲୁ ଦର୍ଶନ ପାଇଲୁନି ସତ କଥା କଣ ଏଇ ଦର୍ଶନ ଆଉ ତୁ କଣ ନାଚ ଦେଖିଦେବ ସେ ନାଚ ଦେଖା ଯିବନି କେବଳ ବୁଡିକି ରହେ ମୁଁ ଏତେ ୟୁଟ୍ୟୁବର ସବୁ ଚ୍ୟାନେଲ ଦେଖି ଦେଇଛି କାହାର ଗୋଟେ ନାଚ ଦେଖିବା ନା କେବଳ ଦେଖୁଥିବେ ପାଣି ନାଗିଥିବ ଏଠି ଟିକେ ଛୋଟିଆ ଏଇଟା ମାନେ ଗୋଟେ ଲଙ୍ଗର ଗୋଟେ ଛୋଟିଆ ଏବେ ଆମେ ଆଇଥିଲୁ ନାଙ୍ଗୁଡ ବର୍ତ୍ତମାନ ଦେଖିଥିଲୁ ମାନେ ଦୀର୍ଘ 7 ବର୍ଷ କି 6 ବର୍ଷ ଖଣ୍ଡେ ହବ ଦେଖିଥିଲୁ ଖରା ଖରାବେଳେ ଆଇଲା ବେଳେ ହେଇଯିବ ଦିନ ବେଳା ଆସିଲା ଖରାଦିନ ଆସିଲେ ଶୁଖି ଯାଉଥିବ ଜଲ୍ଦି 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 କି ରହିବି ମୁଁ କ୍ୟାମେରା ସହିତ ଡାଇରେକ୍ଟ ଫଟୋ ସହିତ ଦେଖୁଛି ଖାଲ ଅଛି ହଁ ଆଉ ଦେଖି ଆଉ ଉଠା ଗୋଟେ ଫଳସ ଘର ଗୋଟେ ପରେ ଗୋଟେ କହିକି ଆଉ ଜାଣିଛୁ ମୁଁ କାଇଁ ପଛପଟେ ଦେଖି ଏମିତି ପିଲାଟେ ଲାଗୁଛନ୍ତି ଚିଲ୍ଲାନି ପଛପଟେ ମହାବୀର ଅଛନ୍ତି ଡେଙ୍ଗା ଟୋକା ଧରିକି ଡେଙ୍ଗା ଟୋକା ବୁଢା ତ ଆବିରି ମ ଖାଲ ବଟ